ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଗୀତ ଶୁଣିବାକୁ ବା ଗପ ଶୁଣିବାକୁ ଭଲ ଲାଗେ। ଆଜି ସେଇଭଳି ଆମେ ଗୋଟିଏ କାହାଣୀ ଶୁଣିବା। ସମସ୍ତେ ମନ ଦେଇ ଶୁଣି ମନେ ରଖିବା। କାହାଣୀଟିର ନାମ ହେଲା ସୁନା କଣ୍ଢେଇ। ବିଶାଳ ବୋଲି ପିଲାଟିଏ ଥିଲା। ସେ ଭାରି ଅଳସୁଆ। ସକାଳୁ ଶୀଘ୍ର ଉଠୁନଥିଲା, ବଡ଼ମାନଙ୍କ କଥା ମାନୁନଥିଲା କି କୌଣସି କାମ ଠିକ୍ ସମୟରେ କରୁନଥିଲା। ସେଥିପାଇଁ ଘରେ କି ବାହାରେ କେହି ତାକୁ ଭଲ ପାଉନଥିଲେ। ଥରେ ତାଙ୍କ ଗାଁକୁ କଣ୍ଢେଇ ନାଚ ଆସିଥିଲା। ବିଶାଳ ତା ବାପା ମାଆଙ୍କ ସହ କଣ୍ଢେଇ ନାଚ ଦେଖିବା ପାଇଁ ବାହାରି ପଡ଼ିଲା। ଦୁଇଟି କଣ୍ଢେଇ ବାହାରିଲେ, ଗୋଟିଏ କାଠର କଣ୍ଢେଇ ଏବଂ ଅନ୍ୟଟି ସୁନାର କଣ୍ଢେଇ। ସୁନା କଣ୍ଢେଇ ବହୁତ ସଫାସୁତୁରା ହୋଇ ଭଲ ପୋଷାକ ପିନ୍ଧିଥିଲା, କିନ୍ତୁ କାଠ କଣ୍ଢେଇଟି ମଇଳା ଅସନା ପୋଷାକ ପିନ୍ଧିଥିଲା। ସୁନା କଣ୍ଢେଇ ସକାଳୁ ଶୀଘ୍ର ଉଠିଲା, ପ୍ରାତଃସ୍ମରଣ ବୋଲିଲା, ମୁହଁ ଧୋଇଲା, ଦାନ୍ତ ଘଷିଲା, ପାଇଖାନା ଗଲା, ଗାଧୋଇବା ସହିତ ଭଗବାନଙ୍କୁ ମୁଣ୍ଡିଆ ମାରିଲା। ଗଜାମୁଗ ଖାଇ ଗଣବେଶ ପିନ୍ଧି ବଡ଼ମାନଙ୍କୁ ପାଦ ଛୁଇଁ ପ୍ରଣାମ କରି ବିଦ୍ୟାଳୟକୁ ବାହାରି ଗଲା। ଗୁରୁମା ଗୁରୁଜୀମାନଙ୍କୁ ପ୍ରଣାମ କଲା, ସମସ୍ତଙ୍କ ସହିତ ମିଶି ବନ୍ଦନା ମଧ୍ୟ କଲା। ଗୀତ ବୋଲିଲା, ଖେଳ ଖେଳିଲା, ଛବି ଆଙ୍କିଲା, ଭୋଜନ ମନ୍ତ୍ର କରି ଭୋଜନ କଲା। ଶେଷରେ ବନ୍ଦେ ମାତରମ୍ କରି ଘରକୁ ଫେରିଲା। ଘରକୁ ଫେରି ମୁହଁ ହାତ ଧୋଇ ଭାତ ଖାଇଲା ଓ ପରେ ଶୋଇଗଲା। ଉଠିବା ପରେ ଫଳ ଖାଇଲା। ତାପରେ ବାପାଙ୍କ ସହ ଚାଲି ଚାଲି ବୁଲି ବାହାରି ପଡ଼ିଲା। ଘରକୁ ଫେରି ସନ୍ଧ୍ୟା ପ୍ରାର୍ଥନା କଲା। ଜେଜେମା ଜେଜେବାପାଙ୍କ ଠାରୁ ଗୀତ ଓ ଗପ ଶୁଣିଲା ମଧ୍ୟ। ରାତ୍ରି ଭୋଜନ କରି କିଛି ସମୟ ପରେ କ୍ଷୀର ପିଇ ଶୋଇ ପଡ଼ିଲା। କାଠ କଣ୍ଢେଇଟି କିନ୍ତୁ ଭାରି ଅଳସୁଆ। ସେ ବହୁତ ଡେରିରେ ଉଠିଲା। କୌଣସି କାମ ଠିକ୍ ଭାବରେ ଠିକ୍ ସମୟରେ କଲା ନାହିଁ। କାଠ କଣ୍ଢେଇକୁ କେହି ମଧ୍ୟ ଭଲ ପାଉନଥିଲେ। ସୁନା କଣ୍ଢେଇକୁ ସମସ୍ତେ ଭଲ ପାଉଥିଲେ। ସୁନା କଣ୍ଢେଇଟି ବଡ଼ ହୋଇ ଭଲ କାମ କଲା। କଣ୍ଢେଇ ନାଚ ସରିଲା, ସବୁ ପିଲା ତାଳି ମାରିଲେ। ବିଶାଳ ବାପା ମାଆକୁ କୁଣ୍ଢେଇ ଧରି କହିଲା, ମୁଁ ସୁନା କଣ୍ଢେଇ ହେବି। ସତକୁ ସତ ତା ପରଦିନ ବିଶାଳ ସକାଳୁ ଉଠି ସୁନା କଣ୍ଢେଇ ପରି ସବୁ କାମ ଠିକ୍ ସମୟରେ କଲା। ବିଶାଳ ପଚାରିଲା, ମା ମା, ମୁଁ ଆଜିଠୁ ଭଲ ପିଲା ନା? ମା କହିଲେ, ତୁ ଖାଲି ଭଲ ପିଲା ନୁହଁ, ତୁ ତ ମୋର ସୁନା କଣ୍ଢେଇ। ସୁ ଭାଇ ଭଉଣୀମାନେ, ଆମେ ସମସ୍ତେ ସୁନା କଣ୍ଢେଇ ପରି ଭଲ ପିଲା ବା ଭଲ ମଣିଷ ହୋଇ ସବୁବେଳେ ଭଲ କାମ କରିବା। ସମସ୍ତଙ୍କୁ ଧନ୍ୟବାଦ।